ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି। ସେ କାହାଣୀ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର। ଗପର ନାଁ ରାସ୍ତାର ପଥର। ଗୁଜରାଟରେ ଗୋଟେ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟେ ଛୋଟ ବାଲକ ଜନ୍ମ ହେଇଥିଲା। ତା ଛୋଟ ଦିନ ବହୁତ ଖୁସି ଥିଲା। ତା ଘରେ ଆହୁରି ବି ତିନି ଭାଇ ଥିଲେ, କିନ୍ତୁ ସିଏ ସବୁଠୁ ଛୋଟ। ସିଏ ସମସ୍ତଙ୍କର ଲାଡଲା ଥିଲା। ତା ବାପା ଗୋଟେ କୃଷକ। ତାଙ୍କ ଘରେ ବହୁତ ଧନ ସମ୍ପତ୍ତି ଥିଲା। ସେ କେବେ କେବେ ତା ବାପାଙ୍କ ସହିତ କ୍ଷେତକୁ ଯାଉଥିଲା। ତାକୁ ସବୁଜ ସବୁଜ କ୍ଷେତରେ ଦୌଡ଼ିବାକୁ ଭଲ ଲାଗୁଥିଲା। ସିଏ ଦୁଇ ହାତକୁ ଖୋଲା କରି କ୍ଷେତରେ ଏପଟ କୋଣରୁ ସେପଟ କୋଣକୁ ଦୌଡ଼ୁଥିଲା। ସେ ସମୟରେ ଗାଁରେ ଗୋଟିଏ ପ୍ରାଥମିକ ପାଠଶାଳା ଥିଲା। ସବୁ ପିଲା ସେଇ ପାଠଶାଳାକୁ ପଢ଼ିବାକୁ ଆସନ୍ତି, କିନ୍ତୁ ସେଇ ସମୟରେ ଇଂଲିଶ ସ୍କୁଲ ନଥିଲା। ବଡ଼ ସ୍କୁଲରେ ପଢ଼ିବା ପାଇଁ ଗାଁର ପିଲାମାନେ ଚାଲିକି ବହୁତ ଦୂର ଯାଉଥିଲେ। କେବେ କେବେ ସେମାନେ ବଳଦ ଗାଡ଼ିରେ ବି ଯାଆନ୍ତି। ପିଲାମାନେ ବଳଦ ଗାଡ଼ିରେ ବସିକି ବହୁତ ଖୁସି ହୁଅନ୍ତି। ଖରାରେ ସ୍କୁଲ 7ଟାରେ ଆରମ୍ଭ ହୁଏ, ସେଥିପାଇଁ ପିଲାମାନେ ମୁଣ୍ଡରେ ଟୋପି ପିନ୍ଧିକି ଯାଆନ୍ତି। ମଝିରେ ମଝିରେ ବାଟରେ ଛିଡ଼ା ହେଇକି କେତେ ଜଣ ପିଲା ଅଛନ୍ତି କାଉଣ୍ଟ କରନ୍ତି, କାଳେ କିଏ କୋଉଠି ରହିଯାଏନି ତ। ସାଙ୍ଗମାନଙ୍କର ଭିତରେ କିଏ ଗପ କହେ, କିଏ ଚୁଟୁକଳା ଶୁଣାଏ, କିଏ ଗୀତ ଗାଏ। କେତେବେଳେ ରାସ୍ତାଟା ତାଙ୍କ ଜଣା ନାହିଁ। ଗୋଟେ ଦିନ ଜଣା ପଇଲା କି ତାଙ୍କ ଭିତରେ ଗୋଟେ ଛାତ୍ର ନାହିଁ। ସେଇ ଛାତ୍ର ସାଙ୍ଗମାନଠୁ ଅଲଗା ହେଇକି ବହୁତ ଜୋରେ କିଛି ଗୋଟେ କାମ କରୁଛି। ସବୁ ସାଙ୍ଗମାନେ ତାକୁ ଜୋରସେ ଡାକିଲେ, "କଣ ହେଲା? କାହିଁକି ସେଠି ଅଛୁ?" ସେଇ ପିଲା ହେଇଠୁ ଚିଲେଇକି କହିଲା, "ତୁମେ ସବୁ ଯାଅ, ମୁଁ ଏଠି ପଥରକୁ ହଟଉଛି।" ଏହା ଶୁଣିକି ସାଙ୍ଗମାନେ ଜାଣିପାଇଲେ କି ବାଟରେ ଗୋଟେ ବଡ ପଥର ଅଛି। ସେଠି ବହୁତ ବଡ ଗାତ ହେଇଯାଇଛି। ସେଠି ଦୁଇଟି ବାଳକ ଖସି ପଡିକି ମୁଣ୍ଡଟାକୁ ଫଟେଇ ସାରିଲେ। ସେଇ ବାଳକଟି ଖୁବ ଜୋରରେ ହେଇ ପଥରଟାକୁ ବାହାର କରିଦେଲେ, ରାସ୍ତାଟାକୁ ଠିକ କରିଦେଲେ ଆଉ ନିଜ ସାଙ୍ଗ ମାନଙ୍କର ପଛରେ ଦୌଡ଼ିବାକୁ ଲାଗିଲା। କହିଲା କି, "ଆଜି ମୁଁ ଘରଠୁ ଭାବିକି ଆସିଥିଲି ତା ରାସ୍ତା ତାର ଏଇ ପଥରଟାକୁ ହଟେଇବି, ତାହେଲେ ଯାଇକି ନିଶ୍ୱାସ ଆରାମରେ ମାରିବି।" ସେଇ ବାଳକ ଦିନେ ବଡ ହୋଇକି ଦେଶକୁ ଆଜାଦ କରିଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ଏଇଠି ଅଲଗା ଅଲଗା ରାଜ୍ୟ ଥିଲା। ସିଏ ବଡ ହଉଛନ୍ତି ନା ତାଙ୍କର ସର୍ଦ୍ଦାର ଭାଇ ପଟେଲ। ସେ ଖଣ୍ଡ ଖଣ୍ଡ ରାଜ୍ୟକୁ ଯୋଡ଼ିକି ଏକ ସମ୍ପୂର୍ଣ୍ଣ ଭାରତ ରୂପ ଦେଇଥିଲେ। ଇଏ ଭାରତର ପ୍ରଥମ ଗୃହମନ୍ତ୍ରୀ। ତାଙ୍କର ଦୃଢ଼ ନିଶ୍ଚୟ ଯୋଗୁ ଲୋକମାନେ ତାଙ୍କୁ ଲୁହାର ପୁରୁଷ କହୁଥିଲେ। ତାଙ୍କ ଆଶା ସ୍ୱପ୍ନ ଲୁହା ଭଳିଆ ମଜବୁତ ଥିଲା। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ।